विकलज्वल प्रवाह पावितस्थले गलेवलम्य लम्बिताम्बुजङ्ग तुङ्गमालिकां डमड्डमड्डमड्डमड्निनादवड्डमर्वयं चकार चण्डताण्डवर्तनोत्तु नः शिवः शिवम्। भाई बहुत बड़ा असुविधा है। कौन हो भाई काली मालटा नहीं आसला बेले बाटे सब चोरी हो गला। अरे कौन कहूँ तू गोटे टंकार माल आसला चोरी हो गला जानी बाबा जानले तो अवस्था कौन हम मत बचाई दियो नले बाबा जाने मत जीवन मार देबे। देख मु चाहिले किछ भी करि पारिबि तू डायरेक्ट बाबा सह कथा हो। सुनो तुम मैंने भुवनेश्वर कौन अनुगुण छान मार जो भी ड्रग्स बेपार हो से जाओ आम मैंने जहाँ मैंने अच्छे से लोग धरी आण अनैच कौन जाओ भाई शुणु बाबा एत व्यस्त हेल्ले किसी हेबानी मु गोटे पिला डाकुची से आम निष्ठान साहय किए से पिला आ कौटू ता ना है जगा नागला ढेंकानाल सेठी जा पचार समस्त कह जगार आड़ा कौटा जा से पिला को उठे जगह को छुईया आज पर्यंत कहीं साहस कर तू ता कांधरे हाथ पकईदेलु भूल होती जगह बाबा पठे तुझे नहीं जावाई कम आसु कम कथा कह इड साइड हाथ मारुचु बहे खाई। अच्छा हो चल जा तो बाबा पाख देखे तो बाबार मो पाखे कौन काम चल। बाबा मु तते डकई बाबार कोटे टंकार माल चोरी हो तू से माल को खोजी चोर घर पुणी चोरी कान आज कौन शोला बाबा जगा तते जी कह तू से कह
କ'ଣ ଅଛି ଟଙ୍କା ତତେ ଯେତିକି କାମ ଦିଆଯାଉଛି ସେତିକି କର ଅଧିକ କଥାବାର୍ତ୍ତା କ'ଣ କର देख बुढ़ा तू डाकिଛୁ ବୋଲି ମୁଁ ଏଠିକି ଆସିଛି ଏ ବାବାକୁ ବୁଝେଇ ଦେ ଏ ଜଗାକୁ ନାଲି ଆଖି ଜମା ପସନ୍ଦ ନୁହେଁ ହଉ ଠିକ୍ ଅଛି ବାକି ଏବେ ସବୁ କଥା ଛାଡ଼ ମୁଁ ଯାହା କହୁଛି ଆଉ ଯେଉଁ ପ୍ଲାନିଂ ଅନୁଯାୟୀ ତୁମକୁ କହୁଛି ସେଇ ପ୍ଲାନିଂ ଅନୁଯାୟୀ ମାଲ ଆଣ ଏ ଜଗା ଦେଖିବ ମାଲଟା କିଏ ଚୋରି କରୁଛି କ'ଣ ହେଲା ଟଙ୍କା ତୋର ଇଏ କି ଅବସ୍ଥା ମଉସା ସେମାନେ ବହୁତ ପାୱାରଫୁଲ୍ ଲୋକ ଫାର୍ଷ୍ଟ ଟାଇମ୍ ଏ ଜଗା ଆଖିରେ କିଏ ଗୋଟେ ଧୂଳି ଦେଇ ଚାଲିଗଲା ସତ୍ୟଶଳା ମୁଁ ଯେତେବେଳେ ପ୍ରଥମ ଥର ଦେଖିଥିଲି ସେଇଦିନଠୁ ତୋ ଉପରେ ଫୁଲ୍ ଡାଉନ୍ ହେଇଛି ତୁ ଶଳା କୋଉ କାମକୁ ନୁହେଁ ତାର କେତେ ପଇସା ତା ମୁହଁକୁ ଫୋପାଡ଼ି ବିଦା କର ବାବା ମୋତେ ଆଉ ଗୋଟେ ଚାନ୍ସ ଦେଇପାରିବୁ ତତେ ଚାନ୍ସ ଦେବା ତ ଦୂରର କଥା ତୁ ମୋ ଆଖି ସାମ୍ନାରୁ ପଳା ବାବା ଲାଷ୍ଟ ଟାଇମ୍ରେ ତତେ ଥରେ ମୁଁ ଗୋଟେ ଚାନ୍ସ ମାଗୁ ଏ ବୁଢ଼ା ତୁ ଯେଉଁ ପିଲାକୁ ଆଣିଛୁ ତାକୁ ଶୀଘ୍ର ଏଠୁ ବିଦା କର ନହେଲେ ମୋ ପାଟି ନୁହେଁ ବନ୍ଧୁକ କଥା କହିବ ତମମାନଙ୍କ ଉପରେ ମୋର ଭରସା ନାହିଁ ଏଥର ଯାହା କରିବି ମୁଁ ନିଜେ କରିବି এই প্ল্যানিং অনুসারে মাল আসবে ମୁଁ ଦେଖିବି କିଏ ମାଲ ନେଉଛି अबे तू अबे बुढ़ा सत कह ए टोका किए ये आम प्लानिंग विषय केमती जान ମନେ ପକା ବାବା 5 ବର୍ଷ ତଳର କଥା ଗୋଟିଏ ଛୋଟିଆ କାରଣ ଯୋଗୁଁ ତୁ ମୋ ପୁଅକୁ ମୋ ଆଖି ସାମ୍ନାରେ ମାରି ଦେଇଥିଲୁ ଆଉ ସେତେବେଳେ ମୁଁ କିଛି କରିପାରିନଥିଲି ଆଉ ମୋ ଆଖି ସାମ୍ନାରେ ମୋ ପୁଅଟା ମରିଗଲା ଆଉ ସେଇ ଦିନଠାରୁ ମୁଁ ସମୟ ଖୋଜୁଥିଲି ତତେ କେମିତି ମୁଁ ବର୍ବାଦ କରିବା ପାଇଁ ଆଉ ସେଇଥିପାଇଁ ମୁଁ ଜଗାର ସାହାରା ନେଲି अबे जगा जगा मोर कौन कर जमी तो आखि सामने तो पुओ को मारी सेमती तो आखि सामने जगा को भी मारदेवी बाबा तू बहुत भावुँ तू जो जानू मु किए आपे आपे तो भावनाटा कमी ଏବେ ଜାଣିପାରିଲୁ ତ ମୁଁ କିଏ ତତେ ଧରିବା ପାଇଁ ଏସବୁ ଥିଲା ମୋର ଗୋଟେ ଚାହା ତୁ କ'ଣ ଭାବୁଛୁ ଆଇନର ହାତ ଏତେ ଛୋଟ ତୋ ପାଖରେ କେବେ ପହଞ୍ଚି ପାରିବ କେତେ ପିଲା କେତେ ସ୍ୱପ୍ନ ନେଇକି ଭୁବନେଶ୍ୱରକୁ ଆସୁଛନ୍ତି କିଏ ପାଠ ପଢ଼ିବା ପାଇଁ ଆସୁଛି ତ କିଏ ଚାକିରି କରିବା ପାଇଁ ଆସୁଛି ହେଲେ ତୋ ପାଖରେ ପହଞ୍ଚି ତୋ ପାଖରୁ ଡ୍ରଗ୍ସ ଖାଇ ସେମାନେ ନିଜ ନିଜ ଜୀବନ ନଷ୍ଟ କରିଦେଉଛନ୍ତି କେବେ ଥର ବାବା ଚିନ୍ତା କରିଛୁ ସେମାନେ ଏତେ ପଇସା କେଉଁଠୁ ଆଣୁଛନ୍ତି କିଏ ଘରେ ଝଗଡ଼ା କରିକି ଆଣୁଛି ତ କିଏ ରାତିର ଅନ୍ଧାରରେ କାହା ବେକରୁ ସୁନା ଚେନ୍ ଚୋରି କରି ତୋ ପାଖକୁ ଆସୁଛି ଆଉ ତୁ ସେମାନଙ୍କ ପଇସା ରଖି ତାଙ୍କୁ ଡ୍ରଗ୍ସ ଖାଇବାକୁ ତାପରେ ଅଟୋମେଟିକ୍ ସେମାନଙ୍କର ଜୀବନଟା ନଷ୍ଟ ହେଇଯାଏ ଏବେ ତ ସମୟ ସରିଲା ଚାଲ ଜେଲର 4 କୋଠରୀ ଭିତରେ କେତେ ଡ୍ରଗ୍ସ ବେପାର କରିବା କଥା କରିବୁ ଆଉ ସେଇଟା ମୁଁ ଦେଖିବି ଚାଲ बुढ़ा तू किसी ठीक कलु नहीं मुझे जेल फेरे तो कथा मुझे बुझी ए चाल ता कथा परे बुझू
एते दिन पर मो पुअर आत्मा को शांति मिलला।